ରୂପାନ୍ତରୀକରଣ ପରେ ବି ବିଦ୍ୟାଳୟରେ ଲାଗି ରହିଛି ଶିକ୍ଷକ ଅଭାବ ସମସ୍ୟା। ପ୍ରଭାବିତ ହେଉଛି ପିଲାଙ୍କ ପାଠପଢ଼ା। ନାମକୁ ମାତ୍ର ବିକାଶ ହୋଇଥିବା ବେଳେ ତିଗିରିଆ ବ୍ଲକର ସର୍ବପୁରାତନ ପବିତ୍ର ମୋହନ ବିଦ୍ୟାପୀଠରେ ଲାଗି ରହିଛି ସମସ୍ୟା। ବିଦ୍ୟାଳୟର ପୂର୍ବ ଗୌରବ ନଷ୍ଟ ହେବା ସହିତ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 5T ସଚିବ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବିଡିଓ, ଜିଲ୍ଲାପାଳଙ୍କୁ ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଚଳିତ ମାସ ଶେଷ ସୁଦ୍ଧା ଶିକ୍ଷକ ନିଯୁକ୍ତି କରାନଗଲେ ଆସନ୍ତା ମାସ 1 ତାରିଖରୁ ବିଦ୍ୟାଳୟ ଫାଟକରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ। ସ୍କୁଲ କର୍ତ୍ତୃପକ୍ଷ ଡିଓ ସାର୍ଙ୍କୁ 4 ଥର ରିମାଇଣ୍ଡର ଦେଇସାରିଲେଣି। ସେମାନେ କହିବା କଥା 4 ଥର ରିମାଇଣ୍ଡର ଦେଇସାରିଲା ପରେ ମଧ୍ୟ ଶିକ୍ଷକ ପଦବୀ ପୂରଣ କଲେ ନାହିଁ। ଯଦି ଶିକ୍ଷକ ପଦବୀ ପୂରଣ ନ ହୁଏ ଏଇ ମାସ ଶେଷ ସୁଦ୍ଧା ସେମାନେ ବିଦ୍ୟାଳୟର ଗେଟ୍ରେ ତାଲା ପକାଇବେ ବୋଲି ନିଷ୍ପତ୍ତି କରାଯାଇଛି। ମୋ କ୍ଲାସ୍ର ଦିଦି ନାହାନ୍ତି, ଆମର ସାହିତ୍ୟ ଏବଂ ଇତିହାସ, ହିନ୍ଦୀ ଦିଦି ନାହାନ୍ତି, ତେଣୁ ଆମର ଏ 3ଟି ପଢ଼ା ହେଉନା। ଫାଷ୍ଟ ପିରିୟଡ଼ ଆମର ଓଡ଼ିଆ ଥିଲା, ଓଡ଼ିଆ ତେଣୁ ଦିଦି ଆସିନାହାନ୍ତି, ଆମେ ଖାଲିରେ ବସୁଛୁ। ଘରୁ ପାଠ ପଢ଼ିବା ପାଇଁ ଆସୁଛୁ, ଘର ଲୋକ ଛାଡ଼ୁନାହାନ୍ତି, କିନ୍ତୁ ଦିଦି ନଥିବାରୁ 7ଟା ପିରିୟଡ଼ରୁ ଆମର 3ଟା କି 4ଟା ପିରିୟଡ଼ ହେଉଛି, ଅନ୍ୟ ସବୁ ପିରିୟଡ଼ ବସି ବସି ଯାଉଛୁ। ବିଦ୍ୟାଳୟରେ 6ରୁ 10 ଶ୍ରେଣୀରେ 144 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଶାଇ ବିଦ୍ୟାଳୟରେ ମୋଟ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସ୍କୁଲ ରୂପାନ୍ତର ନାମରେ ଧର୍ମକୁ ଆଖିଠାର ନିଆରେ କେବଳ କାନ୍ଥରେ ରଙ୍ଗ ଲଗାଯାଇଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ବିଦ୍ୟାଳୟରେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି ଛାତ୍ରଛାତ୍ରୀ। ନଳକୂପରୁ ଗୋଳିଆ ପାଣି ବାହାରୁଥିବାରୁ ପିଇବା ଯୋଗ୍ୟ ହୋଇପାରୁନାହିଁ। ନିମ୍ନମାନର କାମ ଯୋଗୁଁ ଶୌଚାଳୟ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଆଜବେଷ୍ଟ ଭାଙ୍ଗି ଯାଇଥିବାରୁ ବର୍ଷା ହେଲେ ପାଣି ଗଳୁଛି, କାନ୍ଥ ଫାଟି ଆଁ କରିଛି। ଯେଉଁକି ଆମକୁ ବହୁତ ଭୟ ଲାଗୁଛି, ଆଉ ଏଥିରେ ବର୍ଷା ଦିନେ ଅନ୍ଧାର ହୋଇଯାଉଛି ଘରଟା, ଯାହାକି ଲାଇଟ୍ ପ୍ରୋବ୍ଲେମ୍ ଅଛି। ଆଉ ଖେଳ ପଡ଼ିଆରେ ଆମର ବର୍ଷା ହେଲେ କାଦୁଅ ହୋଇଯାଇ ଆମେ ଖେଳିପାରୁନୁ ଠିକ୍ସେ। ଆଉ ଫୁଟବଲ୍ ଘରେ ସବୁ ଆଣିକି ରଖାହେଇଛି, ଆମକୁ ଦିଆହେଉନି। ଆଉ ଫୁଟବଲ୍ରେ ଯଦି ଦେଉଛନ୍ତି କ'ଣ ହେବ ନାହିଁ, ଏପର୍ଯ୍ୟନ୍ତ ଆମର ଡ୍ରେସ୍ ମିଳିନାହିଁ। ଆଉ ବର୍ଷା ଦିନେ ଆଡ଼ଜଷ୍ଟ କ'ଣ ହୋଇଯାଇଛି, ଆରୁ ଆମର ପାଣି ପଡ଼ୁଛି, ଆମେ ଠିକ୍ସେ କ୍ଲାସ୍ ବସିପାରୁନୁ। ଆମର ସ୍କୁଲରେ ଟିଚର୍ ନାହାନ୍ତି, ଆମେ ସ୍କୁଲରେ ଅବିକା ହେଇଛୁ, ଏଇଠି କ୍ଲାସରୁମ୍ରେ ବସିଛୁ। ଆଉ ଆମ ସ୍କୁଲ ଚାରିପଟେ ଘାସ ହୋଇଛି, ଆମେ ରହିପାରୁନୁ, କାରଣ ଜନ୍ତୁଜୁନ୍ତା ମଶାର ଇଏ ହେଉଛି। ଆମ ଲାଟ୍ରିନ୍ ଘର ସଫା ନାହିଁ, ଆଉ ଆମ ପାଣିର ଆବଶ୍ୟକତା, କାରଣ ଆମ ନଳକୂଅ ଅଛି, ନଳକୂଅରେ ଡଷ୍ଟ ଗୁଣ୍ଡ ବାହାରିଛି। ବିଗତ ଦିନରେ ବ୍ଲକର 1 ନମ୍ବର ବିଦ୍ୟାଳୟର ମାନ୍ୟତା ପାଉଥିବା ଏହି ବିଦ୍ୟାଳୟ ଏବେ ସର୍ବନିମ୍ନ ସ୍ଥାନରେ ରହିଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଗତ 12 ତାରିଖରେ ବିଦ୍ୟାଳୟରେ ହୋଇଥିବା ସଭାରେ କ୍ଷୋଭ ପ୍ରକାଶ କରିଥିଲେ ଅଭିଭାବକ। ଆମର ଯେତିକି ଶିକ୍ଷକ ରହିବା କଥା ତା ତୁଳନାରେ ଆମର ଏ ପବିତ୍ର ମୋହନ ବିଦ୍ୟାପୀଠରେ 6 ଜଣ ଶିକ୍ଷକ ଅଛନ୍ତି, ଆଉ ଏ ଶିକ୍ଷକ ଅଭାବ ଅଭିଯୋଗ ଆମର PTA ମିଟିଂରେ ହୋଇଥିଲା। ତେଣୁ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ DMଙ୍କୁ ଗୋଟେ ମେମୋରାଣ୍ଡମ୍ ଲେଖିଛି, ତଥା DMଙ୍କ ମାଧ୍ୟମରେ କହିଛି ଯେ ତୁରନ୍ତ ଆମର ଏଇ ବିଦ୍ୟାଳୟକୁ ଶିକ୍ଷକ ଦିଅନ୍ତୁ ବୋଲି। ହଁ, ପବିତ୍ର ମୋହନ ବିଦ୍ୟାଳୟର କର୍ତ୍ତୃ ମାନେ ଷ୍ଟୁଡ଼େଣ୍ଟ ଗାର୍ଡିଆନ ମାନେ ଆମର ଅଭିଯୋଗ ପତ୍ର ଦେଇଥିଲେ ଶିକ୍ଷକ ଅଭାବ ପାଇଁ। ସେ ଅଭିଯୋଗ ପତ୍ରକୁ ଆଜି ଆମର DLC ମିଟିଂ ଅଛି, ସାର୍ ଯାଇଛନ୍ତି BO ସାର୍ DLC ମିଟିଂ କି ତାହା DO ମହୋଦୟଙ୍କୁ ତାଙ୍କ ନଲେଜକୁ ନେବେ, ଏଠି ଅଭାବ ଅଛି ବୋଲି। DO ସାର୍ ବୋଧେ ହୁଏ ଖୁବ୍ ଶୀଘ୍ର ପଦକ୍ଷେପ ନେଇପାରନ୍ତି। ବିଦ୍ୟାଳୟରେ ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା ଦେଉଥିବା ବେଳେ 5T ସ୍କୁଲ ରୂପାନ୍ତର ଯୋଜନାରେ ବ୍ୟାପକ ଅର୍ଥ ବ୍ୟୟ କରୁଛନ୍ତି, କିନ୍ତୁ ସର୍ବପ୍ରଥମେ ବିଦ୍ୟାଳୟର ମୌଳିକ ଆବଶ୍ୟକତା ପୂରଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। 8ଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍।